ସମ୍ବିଧାନର ନିର୍ମାତା ବାବାସାହେବ ଆମ୍ବେଦକରଙ୍କର ଜନ୍ମଦିନ, କଳା ସଂକ୍ରାନ୍ତି, ନେହେରୁ ଦଣ୍ଡଯାତ୍ରାର ସମୟ ତଥା ଆଜି ହନୁମାନ ଜୟନ୍ତୀ ତଥା ଆଜି ସୌଭାଗ୍ୟ ମିଳିଲା। ଏ ଅଞ୍ଚଳରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନରେ ଗାଁ ଦେବୀ ହୁଅନ୍ତୁ, ହନୁମାନଙ୍କର ପୂଜନ ହେଉ କିମ୍ବା ଯୋଗ୍ୟ ଅନୁଷ୍ଠାନ ହେଉ, ମୋ ପାଇଁ ତ ଆଜି ଏକ ଶୁଭ ଦିନ। ପର୍ଯ୍ୟାୟରେ ମୁଁ ଯଜ୍ଞରେ ବି ଆହୁତି ଦେବାର ସୁଯୋଗ ପାଇଲି, ମୁଁ ଆଜି ନିଜକୁ ଧନ୍ୟବାଦ କରୁଛି। ତା ସହ ଆମର ଜହ୍ନାପଡ଼ାରେ ସ୍ୱତନ୍ତ୍ରତା ସଂଗ୍ରାମ ସଂଗ୍ରାମୀମାନଙ୍କୁ ପୁଷ୍ପମାଲ୍ୟ କଲା, ପର୍ଯ୍ୟାୟର ଅନନ୍ୟ ଜନନେତା ଯାହାଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ପ୍ରଜା ଆନ୍ଦୋଳନ ହୋଇଥିଲା, ସ୍ୱର୍ଗୀୟ ମହେଶ ସୁବାହୁଜୀଙ୍କ ମୂର୍ତ୍ତି ଏବେ ପୁଷ୍ପଦଳର କରଣ ସୌଭାଗ୍ୟ ମିଳିଲା। ମୁଁ ଆଜି ସେହି ପାଇଁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି। ବନ୍ଧୁଗଣ, ଇଏ ଆମ୍ବେଦକର